गुड मॉर्निंग ओडीशा आज डिसेंबर चौदा तारीख मंगळवार टी गुरुत्वपूर्ण न्यूज उर आसतू नजर पक्या नंबर ओन काशी विश्वनाथ धाम कॉरिडोर को उद्घाटन कले मोदी वाराणसी वाराणासीर बहु प्रतीक्षित काशी विश्वनाथ धाम कॉरिडोर को सोमवार प्रधानमंत्री नरेंद्र मोदी उद्घाटन देश देश तथा को आकर्षित करण्याचे ए प्रकल्प तिरी होते तिथे सोमवार उद्घाटन कार्यक्रम भव्य आयोजन कर କାର୍ଯ୍ୟକ୍ରମରେ ଯୋଗଦେଇ କାଶୀର ଐତିହାସିକ ଗାଥା ବଖାଣିବା ସହ ନୂଆ ପ୍ରକଳ୍ପର ବିଶେଷତ ବିଷୟରେ ମଧ୍ୟ ବଖାଣିଥିଲେ ମୋଦି କାଶୀ ବିଶ୍ୱନାଥ ଧାମ କରିଡ଼ରର ପ୍ରାଚୀନ ଓ ନୂଆ ଐତିହ୍ୟର ମିଳନସ୍ଥଳ ବୋଲି ମୋଦି କହିଛନ୍ତି ଏହି ଅବସରରେ ମୋଦି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଶୁଭେଚ୍ଛା ଜଣାଇବା ସହ ଏହାକୁ ନିର୍ମାଣ କରିଥିବା ଶ୍ରମିକମାନଙ୍କୁ କୃତଜ୍ଞତା ଜଣାଇଛନ୍ତି ନମ୍ବର ଟୁ ସିଲାବସ୍ ବାହାରୁ ଆସିଥିବା ପ୍ରଶ୍ନ ଉପରେ ମିଳିବ ଫୁଲମାର୍କ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ସିବିଏସ୍ଇର ଦଶମ ଶ୍ରେଣୀର ଗତ ଏଗାର ତାରିଖରେ ହୋଇଥିବା ଇଂରାଜୀ ଭାଷା ଓ ସାହିତ୍ୟ ପରୀକ୍ଷା ପ୍ରଶ୍ନପତ୍ରରେ ଗୋଟିଏ ପ୍ରଶ୍ନ ସିଲାବସ୍ ଓ ଧାର୍ଯ୍ୟ ଗାଇଡ଼ଲାଇନ୍ ବାହାରୁ ଆସିଛି ଏ ନେଇ ସୋମବାର ସିବିଏସ୍ଇ କର୍ତ୍ତୃପକ୍ଷ ସ୍ୱୀକାର କରିବା ସହିତ ଏକ ସର୍କୁଲାର ଜାରି କରିଛନ୍ତି ସିବିଏସ୍ଇ କର୍ତ୍ତୃପକ୍ଷ ଏହି ସିଲାବସ୍ ଓ ଗାଇଡ୍ଲାଇନ୍ ବାହାରର ପ୍ରଶ୍ନଟିକୁ ପ୍ରଶ୍ନପତ୍ରରୁ ପ୍ରତ୍ୟାହାର କରିନେଇଥିବା ଘୋଷଣା କରିଛନ୍ତି ଏଥିସହ ଯେଉଁ ଛାତ୍ରଛାତ୍ରୀମାନେ ଫୁଲ୍ ପ୍ରଶ୍ନ ଆଧାରରେ ପରୀକ୍ଷା ଦେଇଛନ୍ତି ସେମାନଙ୍କୁ ଏହି ପ୍ରଶ୍ନ ପାଇଁ ରହିଥିବା ପୂର୍ଣ୍ଣ ନମ୍ବର ପ୍ରଦାନ କରାଯିବ ବୋଲି ଘୋଷଣା କରିଛି নম্বর থ্রি এশিয়ার চতুর্থ শক্তিশাড়ী দেশ ভারত মহামারি ভারত প্রশান্ত মহাসগরীয় অঞ্চলের চীন ও ভারত পরি শক্তিশা দেশ উপরে প্রভাব পকাইছে এটিযোগ এশিয়া প্রশান্ত মহাসগরীয় অঞ্চলের দুই দেশর পতিয়ারা কমিছে ଅଷ୍ଟ୍ରେଲିଆର ଲୁଇ ଇନ୍ଷ୍ଟିଚ୍ୟୁଟ୍ ପକ୍ଷରୁ ଏକ ରିପୋର୍ଟରେ ଏହା କୁହାଯାଇଛି ଏହି ରିପୋର୍ଟରେ କୁହାଯାଇଛି ଯେ ପ୍ରମୁଖ ଏସୀୟ ଦେଶର ପ୍ରଭାବ ହ୍ରାସ ପାଉଥିବା ବେଳେ ଆମେରିକା ଉତ୍ତମ କୂଟନୀତି ବଳରେ ନିଜର କୂଟନୀତି ଓ ପ୍ରଭାବ ବଳରେ ଏସିଆର ସବୁଠାରୁ ପ୍ରଭାବଶାଳୀ ଦେଶର ସ୍ଥାନ ବଜାୟ ରଖିପାରିଛେ ପୂର୍ବରୁ ଚୀନ୍ ଏକ ନମ୍ବରରେ ଥିବାବେଳେ ସେ ଦୁଇ ନମ୍ବରକୁ ଖସିଯାଇଛେ ତା'ର ସ୍ଥାନ ନେଇଛି ଆମେରିକା ସବୁଠାରୁ ଶକ୍ତିଶାଳୀ ଦେଶ ହିସାବରେ ଭାରତ ଚତୁର୍ଥ ସ୍ଥାନରେ ରହିଛି ଭାରତ ଉପରକୁ ଜାପାନ ଅଛି ତୃତୀୟରେ ଏବଂ ତଳକୁ ଋଷିଆ ଅଛି ପଞ୍ଚମରେ नम्बर फोर ब्रह्माण्ड सुन्दरी भारत झियो हरनाज दीर्घ एक वर्ष पर मिस युनिभर्स मुकुट पिन्धि भारत र झिय हरनाज सान्दो दुई हजार एकैश मस ब्रह्माण्ड सुन्दरी प्रतियोगित हासल गरिन्छ इस्राएल र इलाट्रे अनुष्ठित सतुरीतम मिस युनिभर्से हरनाज प्राय असी जन प्रतियोगी पछे पक टाइटल जिति दुई हजार मसहे बलिउड अभिनेत्री लारा दत्ता ब्रह्मांड सुन्दरी मुकुट जितिले दीर्घ एकैश वर्ष पर ए सौभाग्य अर्जन गरिन्छ ହରନାଜ ନମ୍ବର ଫାଇଭ୍ ସାତ ଦିନରେ ଆକାଉଣ୍ଟକୁ ସତରଶହ ସତୁରି କୋଟି ଟଙ୍କା ଦେବେ କେନ୍ଦ୍ର ସରକାର କେନ୍ଦ୍ରରକାରଙ୍କ ପକ୍ଷରୁ କୃଷକମାନଙ୍କ ଆକାଉଣ୍ଟକୁ ପଠାଯିବ ସତରଶହ ସତୁରି କୋଟି ଟଙ୍କା ଆସନ୍ତା ସାତ ଦିନ ମଧ୍ୟରେ ଏହି ଅର୍ଥରାଶି ଅଣତିରିଶ ଦଶମିକ ନଅ ଦୁଇ ଲକ୍ଷ କୃଷକଙ୍କ ଆକାଉଣ୍ଟରେ ପହଞ୍ଚିବ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅନ୍ତର୍ଗତ ଏହି ଅର୍ଥରାଶି ପ୍ରଦାନ କରାଯିବ ସମୁଦାୟ ସତଚାଳିଶ ଦଶମିକ ଛଅ ଏକ ଲକ୍ଷ ଫସଲ ହାନି ବୀମା ଆବେଦନ ଆସିଥିବା ବେଳେ ସତେଇଶହ ପଚାଶ କୋଟି ଟଙ୍କା ପ୍ରଦାନ କରାଯିବ ତେବେ ଆସନ୍ତା ଏକ ସପ୍ତାହ ମଧ୍ୟରେ ଅଣତିରିଶ ଦଶମିକ ନଅ ଦୁଇ ଲକ୍ଷଙ୍କୁ ସତରଶହ ସତୁରି କୋଟି ଟଙ୍କା ଟଙ୍କା ପ୍ରଦାନ କରାଯିବ ଏବଂ ବଳକା ନଅଶହ ସତୁରି କୋଟି ଟଙ୍କା ଖୁବ୍ ଶୀଘ୍ର ପ୍ରଦାନ କରାଯିବମ୍ବର ସିକ୍ସ ପୁଲିସ୍ ଭ୍ୟାନ୍ ଉପରେ ଆତଙ୍କବାଦୀଙ୍କ ଆଖିବୁଜା ଗୁଳି ଚାଳନା ଶ୍ରୀନଗର ଉପକଣ୍ଠରେ ଆତଙ୍କବାଦୀ ଆକ୍ରମଣ ସୋମବାର ସନ୍ଧ୍ୟାରେ ଶ୍ରୀନଗର ଉପକଣ୍ଠରେ ଥିବା ଜୱନ୍ ନିକଟରେ ଏକ ପୁଲିସ୍ ଭ୍ୟାନ୍ ଉପରକୁ ଆତଙ୍କବାଦୀମାନେ ଆକ୍ରମଣ କରିଛନ୍ତି ଏଥିରେ ତିନି ସଶସ୍ତ୍ର ପୁଲିସ୍ କର୍ମଚାରୀଙ୍କ ମୃତ୍ୟୁ ଘଟିଥିବା ସହ ଚଉଦ ଜଣ ଆହତ ହୋଇଛନ୍ତି ଉକ୍ତ ଭ୍ୟାନ୍ ଉପରେ ଆତଙ୍କବାଦୀମାନେ ଆଖିବୁଜା ଗୁଳିମାଡ଼ କରିଥିଲେ ଅଧିକ ସୁରକ୍ଷିତ ଇଲାକା କୁହାଯାଉଥିବା ଉକ୍ତ ଅଞ୍ଚଳରେ ଏକାଧିକ ପୁଲିସ୍ କ୍ୟାମ୍ପ ରହିଛି ସୋମବାର ସନ୍ଧ୍ୟାରେ

ଲେଖିଛି ଯେ ବୈଜ୍ଞାନିକମାନେ ଏହି ଫେରେଣ୍ଟକୁ ନେଇ ଲୋକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିଛନ୍ତି ଏଭଳି ଆତଙ୍କ ସୃଷ୍ଟି କରିବା ଠିକ୍ ନୁହେଁ ତେଣୁ ତାଙ୍କୁ ହତ୍ୟା କରାଯିବ নম্বর নাইন রাজধানী পদ ছশমিক চারি ডিগ্রি খসিলা দেশের রাজধানী দিল্লীের অসহ্য জাড় অনুভূত হলি এপর হয়েছে যে রাজধানী সর্বনিম্ন তাপমাত্রা ছ দশমিক চারি ডিগ্রি খস আসিছে চলিত ঋতুে দিল্লি এপরি থাকা প্রথম থরদেছে বায়ু প্রদূষণ জনিত সাংঘাক স্থিতি সৃষ্টি করে এপরি জাড় সাধারণ জনজীবন অস্তব্যস্ত করে পকাইছে রবিবার দিল্লী সর্বনিম্ন তাপমাত্রা ছারি ডিগ্রি থাকলে শনিবার

রশিদ অল মোকোদম এ বিষয়ে ঘোষণা করেছেন শহপ প্রতিশত পেপরলেস ব্যবস্থা দ্বারা তিনিশ পচাশ বিলি ডলাৰ চেভিং হৈ পাৰিব বুলিৰ নেণ্ড আৰু চৰকাৰী কাম শহে প্ৰশত ডিজিটা মোডৰে হ'ব এতিয়া গোটেই চৰকাৰী ডিজিটা প্লটফৰ্ম মাধ্যমেৰে তদাৰক কৰাবাইৰ নোৱাৰা ডিজিটা যাত্ৰা কোনো দৰ্শা ভৱিষ্যতক দৃষ্টিৰে ৰখি এইপৰি ব্যৱস্থা কৰাজিটাল ৰাজধানী ভাৱে এব দুবাই পৰিগণিত হ'ব নম্বৰ ইলেভেন ৰাষ্ট্ৰপতি মহামাৰী উপ ৰাষ্ট্ৰপতি মিলা দায়িত্ব মহমাৰীৰ নোৱাৰ অমিক্ৰন সাৰা বিশ্বৰে ଭୟର ବାତାବରଣ ସୃଷ୍ଟି କରିଛି ଏବେ ସୁଦ୍ଧା ତେଷଠି ଦେଶରେ ଓମିକ୍ରନ୍ ପହଞ୍ଚି ସାରିଲାଣି ଏସବୁ ଭିତରେ ଦକ୍ଷିଣ ଆଫ୍ରିକାର ରାଷ୍ଟ୍ରପତି ସିରେଲ୍ ରାମାଫୋସା ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି ଦକ୍ଷିଣ ଆଫ୍ରିକାରେ ଓମିକ୍ରନ୍ ସାଙ୍ଘାତିକ ସ୍ଥିତି ସୃଷ୍ଟି କରିଥିବା ବେଳେ ରାଷ୍ଟ୍ରପତିଙ୍କ ରିପୋର୍ଟ ପଜିଟିଭ୍ ଆସିଛି

ଓମିକ୍ରନ୍ ଭେରିଏଣ୍ଟ ଟିକା ଦ୍ୱାରା ସୃଷ୍ଟି ହୋଇଥିବା ରୋଗ ପ୍ରତିଷେଧକ ଶକ୍ତିକୁ ମାତ୍ ଦେଇପାରୁଛେ ସେହିପରି ଏହା ଡେଲ୍ଟା ଷ୍ଟ୍ରେନ୍ ତୁଳନାରେ ଅଧିକ ବେଗରେ ସଂକ୍ରମଣ କରିବାର କ୍ଷମତା ରଖିଛେ ତେବେ ଓମିକ୍ରନ୍ ଗୁରୁତର ଲକ୍ଷଣ ସୃଷ୍ଟି କରିବାରେ ସକ୍ଷମ ହୋଇନାହିଁ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି নম্বৰ থাৰ্টি ডেলিভেৰি বয় সুৰক্ষা কণ সুবিধা কৰি তুৰ জনাটো কেন্দ্ৰ চৰকাৰ কম্পানী মানুহ সুপ্ৰিমকোৰ্ট নিৰ্দেশ অলা উবৰ স্বিগি জোমাট' এইভাৱে সংস্থাৰে কাম কৰাৰ হাজাৰ সংখ্যাৰে ডেলিভাৰী বয় কিন্তু সামাজিক সুৰক্ষাৰ কোনো কম্পানী চালিছ কৰি নাহ'লে एपि सरकार एवं विभिन्न कम्पनीठु जवाब सुप्रीम कोर्ट जस्टिस एल नागेश्वर ए जस वि आर्ग गठित खण्डपीठ इन्डिया फेडरेशन अफ आप बेस्ड ट्रान्सपोर्ट वार्कर्स पक्ष रुजुह याचिका सुनानी करी जवाब मगिन्छ नम्बर 14 एलन मस्क टाइम पर्सन अफ् द इयर এডিটর কহিলেন পৃথিবী সম্ভবত কি ভলি প্রভাবশা থিব টেসলা ও স্পেকএক্স প্রমুখ এলন মস টাইম ম্যাগাজিন পর্সন অফ দ ইয় ঘোষণা করেছে টাইম ম্যাগাজিন পর্সন অফ দ ইয় আখ্যা দুনিয়ার কৌশি ব্যক্তি বা সংস্থার প্রভাবশাড়ী হওয়ার পরিচয় বলে কুয়া যায় টাইম এডিটর ইন চিফ এডওয়ার্ড ফেলসেথল মসক সম্পর্কের যে বর্তমান পৃথিবী কিংবা পৃথিবী বাহার সম্ভবত কেহি থিব যার ପ୍ରଭାବ ଏଲୋନ୍ ମସ୍କଙ୍କଠାରୁ ଅଧିକ ଥିବ ଆଗକୁ ସେ କହିଛନ୍ତି ଦୁଇ ହଜାର ଏକୋଇଶରେ ମସ୍କ୍ କେବଳ ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ନୁହନ୍ତି ବରଂ ସମାଜରେ ହେଉଥିବା ବଡ଼ ବଡ଼ ପରିବର୍ତ୍ତନର ସବୁଠାରୁ ବଡ଼ ପରିଚୟକ ଭାବେ ମଧ୍ୟ ପରିଚିତ ନମ୍ବର ଫିଫ୍ଟିନ୍ অডুয়ের রাজ্যসভা সদস্য জষ্টিস রঞ্জন গোগৈ অডুয়ের ভারতের পূর্বতন প্রধান বিচারপতি তথা রাজ্যসভা সদস্য জষ্টিস রঞ্জন তাঙ্ক তা সংসদে স্বাধিকার ভঙ্গ নোটিস অনাইছে এন ডিটিভি সাক্ষাৎকার এক মন্তব্যকে গোগইঙ্ বিোধে এই নোটিস আসিছে রাজ্যসভার নেই গোগাই কহিতিলে যে মু মুতবে অনুভব করে সেই সময় সদনক যায়। ତେବେ ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ମନ୍ତବ୍ୟ ରାଜ୍ୟସଭାର ମର୍ଚ୍ଚା ଦାହାନି କରୁଛେ ସଦନର ଗାରିମାକୁ ନ୍ୟୁନ କରାଯାଉଥିବା ଅଭିଯୋଗ ଆଣି ତାଙ୍କ ବିରୋଧରେ ଟିଏମ୍ସି ପକ୍ଷରୁ ସ୍ୱାଧିକାର ନୋଟିସ୍ ଉପସ୍ଥାନ କରାଯାଇଛି ଏହି ନୋଟିସ୍ରେ ଅଭିଯୋଗର କାରଣ ଦର୍ଶାଯାଇଛି ନମ୍ବର ସିକ୍ସଟିନ୍ ଭାରତରେ ହେବ ଟିକାର ବୁଷ୍ଟର ଡୋଜ୍ ପରୀକ୍ଷଣ ସାରା ବିଶ୍ୱରେ ଓମିକ୍ରନ୍ ଭେରିଏଣ୍ଟ ଚିନ୍ତା ସୃଷ୍ଟି କରିଥିବା ବେଳେ ଭାରତରେ ଆରମ୍ଭ ହେବ ଟିକାର ବୁଷ୍ଟର ଡୋଜ୍ ପରୀକ୍ଷଣ ନିକଟରେ କୋଭିସିଲ୍ଡ୍ ଟିକା ଉତ୍ପାଦନ କରୁଥିବା ସେରମ୍ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ପକ୍ଷରୁ ବୁଷ୍ଟର ଡୋଜ୍ ବ୍ୟବହାର ପାଇଁ ଅନୁମତି ଲୋଡ଼ାଯାଇଥିଲେ ଏହି ଆବେଦନକୁ ଗ୍ରହଣ କରି ଭାରତ ସରକାରଙ୍କ ବୈଷୟିକ କମିଟି ଏସ୍ଏସି ସେରମ୍କୁ ପ୍ରଥମେ ବୁଷ୍ଟର ଡୋଜ୍ର ଟ୍ରାଏଲ୍ କରିବାକୁ କହିଛି ଏହାପରେ ସେରମ୍ ଟ୍ରାଏଲ୍ ରିପୋର୍ଟ ଉପସ୍ଥାପନ କରିବ ରିପୋର୍ଟ ସନ୍ତୋଷଜନକ ରହିଲେ ବୁଷ୍ଟର ଡୋଜ୍ର ବ୍ୟବହାର ପାଇଁ ଅନୁମତି ମିଳିବ ସେରମ୍ର ଆବେଦନ ଉପରେ ବିଚାର କରିବା ପାଇଁ ଡିସେମ୍ବର ଦଶରେ ଏସ୍ଆଇସି ବୈଠକ ବସିଥିଲା ନମ୍ବର ସେଭେଣ୍ଟିନ୍ ତେର କମ୍ପାନୀ ଋଣ ଖିଲାପି କରିବାକୁ ଦୁଇ ଦଶମିକ ଆଠ ପାଞ୍ଚ ଲକ୍ଷ କୋଟିର କ୍ଷତି ସହିଲେ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ତେରଟି କର୍ପୋରେଟ୍ ସଂସ୍ଥା ଋଣ ଖିଲାପ କରିବାରୁ ଦୁଇ ଲକ୍ଷ ପଞ୍ଚାଅଶୀ ହଜାର କୋଟିର କ୍ଷତି ସହିଛନ୍ତି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଏପରି ଚାଞ୍ଚଲ୍ୟର ତଥ୍ୟ ଦେଇଛି ବ୍ୟାଙ୍କ କର୍ମଚାରୀ ସଂଘ ବ୍ୟାଙ୍କ କର୍ମଚାରୀମାନଙ୍କ ୟୁନିଅନ୍ ଅର୍ଥାତ୍ ୟୁନାଇଟେଡ୍ ଫୋରମ୍ ଅଫ୍ ବ୍ୟାଙ୍କ ୟୁନିଅନ୍ସର ତଥ୍ୟ ମୁତାବକ ଏହି ତେରଟି ସଂସ୍ଥା ପ୍ରାୟ ଚାରିଲକ୍ଷ ଛୟାଅଶୀ ହଜାର କୋଟିର ଋଣ ନେଇ ଖିଲାପ କରିଥିଲେ मत्र एकलक्षसठी एक हजार कोटी विनिमयले समा ऋण माफ गराइला फलै राष्ट्रयत्त ब्याङ्क मे प्रायः दुई लक्ष पचासी हजार कोटी र क्षति के सहि केवल यतिकि नुहे क्षतिर चालिया घरै आर्थिक संस्था गुड्क सहायताप राष्ट्रयत्त बैंक म उपयोग छ नम्बर एटिन जम्मु काश्मीर श्रीनगरे निरापत्ता बलको सह गुल विनिमय गरि दुई आतंकवादी निहत श्रीनगर रङ्गरेट ଅଞ୍ଚଳରେ ନିରାପତ୍ତା ବଳ ସହ ଗୁଳି ବିନିମୟ କରି ଦୁଇ ଜଣ ଅପରିଚିତ ଆତଙ୍କବାଦୀ ନିହତ ହୋଇଥିବା କଥା ସୋମବାର ଜମ୍ମୁ କାଶ୍ମୀର ପୁଲିସ୍ କହିଛି ଏ ସମ୍ବନ୍ଧରେ ଟ୍ୱିଟ୍ କରି ପୁଲିସ୍ ଲେଖିଛି ଶ୍ରୀନଗର ଏନକାଉଣ୍ଟରର ସଦ୍ୟତମ ସୂଚନା ଦୁଇ ଜଣ ଅଚିହ୍ନ ଆତଙ୍କବାଦୀ ନିହତ ତଲାସ ଚାଲିଛି ପରେ ପରେ ପୂର୍ଣ୍ଣ ବିବରଣୀ ଆସିବ ସରକାରୀ ଅଧିକାରୀମାନେ କହିଛନ୍ତି ଯେ ସମ୍ପୃକ୍ତ ଅଞ୍ଚଳରେ ନିରାପତ୍ତା ବଳ ତଲାସ ଅଭିଯାନ ଆରମ୍ଭ କରିଛି ନମ୍ବର ନାଇଣ୍ଟିନ୍ ଆଉ ଏକ ମୂଲ୍ୟବାନ ସମ୍ପତ୍ତି ବିକିବେ ସରକାର ଆଉ ଏକ ମୂଲ୍ୟବାନ ସରକାରୀ ସମ୍ପତ୍ତିକୁ ବିକ୍ରି କରିବା ଉପରେ କେନ୍ଦ୍ର ସରକାର ବିଚାର କରୁଛନ୍ତି ତାହା ହେଉଛି ଦିଲ୍ଲୀରେ ଥିବା ଅଶୋକ ହୋଟେଲ ଏହାକୁ ଷାଠିଏ ବର୍ଷୀୟ ଲିଜ୍ରେ ଦିଆଯିବ ଏହା ଅଧୀନରେ ଥିବା ଏକୋଇଶ ଦଶମିକ ପାଞ୍ଚ ଏକର ଜମିରେ ଏକ ହୋଟେଲ ଓ ସର୍ଭିସ୍ ଆପାର୍ଟମେଣ୍ଟ ନିର୍ମାଣ କରିବା ଲାଗି ମଧ୍ୟ ସରକାର ଯୋଜନା ରଖିଛନ୍ତି ଏ ସମ୍ପର୍କିତ ପ୍ରସ୍ତାବକୁ ଖୁବ୍ ଶୀଘ୍ର କ୍ୟାବିନେଟ୍ ଅନୁମୋଦନ ମିଳିବ ବୋଲି ଆଶା କରାଯାଉଛି ସରକାର ପ୍ରସ୍ତୁତ କରିଥିବା ଯୋଜନା ଅନୁସାରେ ଛଅ ଦଶମିକ ତିନି ଏକର ଜମିରେ ଏକ ସର୍ଭିସ୍ ଆପାର୍ଟମେଣ୍ଟ ବିକଶିତ କରାଯିବ କିମ୍ବା ବ୍ରିଟିଶ ଉଚ୍ଚାୟୁକ୍ତ ଆଡ଼କୁ ସାମ୍ନା କରୁଥିବା ଏକ ହୋଟେଲ ନିର୍ମାଣ କରାଯିବ ଆଉ ଏକ ଦଶମିକ ଆଠ ଏକର ଜମିରେ ବାଣିଜ୍ୟ ପ୍ରକଳ୍ପ ବିକାଶ କରାଯିବାର

আগ্ৰহী সংস্থা ঠাই খুব শীঘ্ৰ আবেদন আয়ান কৰা দে পতন পৰে গুজৰাণ মেণ্টাই টি চলি পুতিন চোভিয়েৰ পতন পৰে গুজৰাণ মেণ্টাইকে কলাও বুলি ৰুষিঅ ৰাষ্ট্ৰপতি ভ্লাডিমি পুতিন কৰিজিবি চিকিৰিটি চৰ্ভিসৰ পূৰ্বত এজেণ্ট থকা পুতিন চোভিয়ে ভাঙি যাবলৈ দুখৰে ম্ৰিয়মাণ হৈছিল বুলি তিনি দশন্ধি পূৰ্বে দেশৰ পতন অধিকাংশ নাগৰিক ପାଇଁ ଦୁଃଖଦାୟକ ଘଟଣା ହୋଇ ରହିଛି ସଂଘର ପରିସମାପ୍ତି ପରେ ରୁଷ ସାମ୍ୟବାଦରୁ ପୁଞ୍ଜିବାଦକୁ ପରିବର୍ତ୍ତିତ ହେବା ବେଳେ ସେଠାରେ ତୀବ୍ର ଅର୍ଥନୈତିକ ଅସ୍ଥିରତା ସୃଷ୍ଟି ହୋଇଥିଲା ଏବଂ ଅନେକ ଦାରିଦ୍ର୍ୟରେ ସରବ ହୋଇଥିଲେ ନମ୍ବର ଟ୍ୱେଣ୍ଟି ୱାନ୍ ଦେଶରେ ପାଞ୍ଚ ନୂଆ ଓମିକ୍ରନ୍ ମାମଲା ଆକ୍ରାନ୍ତଙ୍କ ସଂଖ୍ୟା ଅଠତିରିଶକୁ ବୃଦ୍ଧି ଦେଶରେ ସୋମବାର ପୁଣି ପାଞ୍ଚ ନୂଆ ଓମିକ୍ରନ୍ ମାମଲା ଚିହ୍ନଟ ହୋଇଛି ଫଳରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଦେଶରେ ଅଠତିରିଶକୁ ବୃଦ୍ଧି ପାଇଛି ଚଣ୍ଡିଗଡ଼ ଆନ୍ଧ୍ରପ୍ରଦେଶ କର୍ଣ୍ଣାଟକ ମହାରାଷ୍ଟ୍ର ଏବଂ କେରଳରେ ସୋମବାର ପାଞ୍ଚ ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଆନ୍ଧ୍ରପ୍ରଦେଶ ଏବଂ ଚଣ୍ଡିଗଡ଼ରେ ପ୍ରଥମ ମାମଲା ଚିହ୍ନଟ ହୋଇଥିବା ବେଳେ କର୍ଣ୍ଣାଟକରେ ଏହା ତୃତୀୟ ମାମଲା ଅନ୍ୟପକ୍ଷରେ ମହାରାଷ୍ଟ୍ର ନାଗପୁରରେ ପ୍ରଥମ ଓମିକ୍ରନ୍ ମାମଲା ଚିହ୍ନଟ ହୋଇଛି ନିକଟରେ ଦକ୍ଷିଣ ଆଫ୍ରିକାରୁ ଫେରିଥିବା ଜଣେ ଚାଳିଶ ବର୍ଷୀୟ ଯୁବକ ରେ ଓମିକ୍ରନ୍ ଆକ୍ରାନ୍ତ ହୋଇଛନ୍ତି ନମ୍ବର ଟ୍ୱେଣ୍ଟି ଟୁ ଚାନ୍ଦିପୁରରେ ମିଶାଇଲ ସ୍ମାର୍ଟର ସଫଳ ପରୀକ୍ଷଣ ପ୍ରତିରକ୍ଷା ଅନୁସନ୍ଧାନ ବିକାଶ ସଂଗଠନ ଡିଆର୍ଡିଓ ସୋମବାର ବାଲେଶ୍ୱର ସ୍ଥିତ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ଦୂରଗାମୀ ସୁପରସୋନିକ୍ ମିଶାଇଲ ଆସିଷ୍ଟାଣ୍ଟ ଟର୍ପିଡୋର ସଫଳ ପରୀକ୍ଷଣ କରିଛି ବୁଢାଜାହାଜ ନିରୋଧୀ ଯୁଦ୍ଧ କ୍ଷମତାକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ଏହି ମିଶାଇଲ କୁ ପ୍ରସ୍ତୁତ କରାଯାଇଛି ଏହା ପାରମ୍ପରିକ ଟର୍ପିଡୋର କ୍ଷମତାଠୁ ଅଧିକ ରହିଛି ଡିଆର୍ଡିଓ ଅନୁଯାୟୀ ମିଶାଇଲ ପରୀକ୍ଷଣ ସମ୍ପୂର୍ଣ୍ଣ ସଫଳ ହୋଇଛି ଏହି ଉନ୍ନତ ମିସାଇଲ୍ ପ୍ରଣାଳୀ ପାଇଁ ଡିଆର୍ଡିଓ ଅନେକ ପ୍ରୟୋଗଶାଳା ବିଭିନ୍ନ ପ୍ରୌଦ୍ୟୋଗୀକାରର ବିକଶିତ କରିଛି ନୌସେନାକୁ ଶୀଘ୍ର ଏହି ମିଶାଇଲ୍ ମିଳିପାରେ ନମ୍ବର ଟ୍ୱେଣ୍ଟି ଥ୍ରୀ ସ୍ଥଗିତ ରହିଲା ଏକତିରିଶ ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଆଜି ହେବାକୁ ଥିବା ଏକତିରିଶତ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ସ୍ଥଗିତ କରାଯାଇଛି ପୁରସ୍କାର ପ୍ରଦାନ ଉତ୍ସବ ସ୍ଥଗିତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ ପୁରସ୍କାର ଚୟନକୁ ହାଇକୋର୍ଟରେ ପିଟିସନ କରିଥିଲେ ବବି ଇସ୍ଲାମ ଏହି ପିଟିସନ ଆଧାରରେ ହାଇକୋର୍ଟ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ ଉତ୍ସବକୁ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ପୁରସ୍କାର ନିମନ୍ତେ ଘୋଷଣା ହୋଇଥିବା ସମସ୍ତ ସତେଇଶ ବିଭାଗର ପୁନଃ ମୂଲ୍ୟାୟନ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ପୁନଃ ମୂଲ୍ୟାୟନ କରି କୋର୍ଟ ଏବଂ ପିଟିସନ

শিক্ষক মানৰ নিযুক্তি কট অফ মাৰ্ক ৰখা যায় সেই কট অফ মাৰ্কৰে বাকী চাৰি হাজাৰ চাৰিশি পদপাই কোৱাফায় কৰি পাৰিলে নাই সেইপাই আমি সপ্তাহেৰে আওথৰ বিজ্ঞপ্তি প্ৰকাশ কৰো

পঞ্চায়েত নির্বাচন তারিখ খুব শীঘ্র ঘোষণা হয়ে পঞ্চায়েত নির্বাচন পূড়া ভোটর তাকাশ হয়েসারিছে একানব হাজার নশ তে ওয়ার্ড ছ হাজার সাতশো চৌরানবে পঞ্চতরে নির্বাচন হব রাজ্যের আঠশো তেপন জেলা পরিষদ ଆସନ ପାଇଁ ନିର୍ବାଚନ ହେବ ତେବେ ନିର୍ବାଚନ ପାଇଁ ଆବଶ୍ୟକ ବାଲାଟ ବକ୍ସ ସଂଗ୍ରହ କରାଯାଇଛି ଏନେଇ ରାଜ୍ୟ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି ନମ୍ବର ଟ୍ୱେଣ୍ଟି ସିକ୍ସ ଦକ୍ଷିଣ ଆଫ୍ରିକା ଗସ୍ତ ପୂର୍ବରୁ ଭାରତକୁ ବଡ଼ ଝଟକା ରୋହିତ ଆହତ ଦକ୍ଷିଣ ଆଫ୍ରିକା ଗସ୍ତ ପୂର୍ବରୁ ଟିମ୍ ଇଣ୍ଡିଆକୁ ବଡ଼ ଝଟକା ଲାଗିଛି ଭାରତୀୟ ଟେଷ୍ଟ ଟିମ୍ର ଭାଇସ୍ କ୍ୟାପ୍ଟେନ୍ ରୋହିତ ଶର୍ମା ଆହତ ହୋଇଛନ୍ତି ମୁମ୍ବାଇରେ ଟ୍ରେନିଂ ସେସନରେ ରୋହିତ ଆଘାତପ୍ରାପ୍ତ ହୋଇଛନ୍ତି ट्रेनिङ सेसन्रे थ्रो डाउन र स्पेसलीस्ट राघवेन्द्रको बल सिधा रोहितको हातले बाजिला जहापर रोहित जणा छटपट हुँदै दक्षिण आफ्रिका गस्त पूर्व रोहितको आहत फैन को हुन चिन्तार पकइस् सूचना मुताबक रोहितको आहत सतेटा गुतर नुहेँ ए दक्षिण आफ्रिका गस्तै जापिता समस्या नम्बर ट्वेन्टी सेभेन धोनीको कोहलीको प्रशंसा को मिति सर्वाधिक लाइक चलित वर्ष भारत र खेला ट्विट मध्यु गत आईपीएल बेले महेन्द्र सिंह धोनिको प्रशंसा भारतीय टेस्ट अधिनायक विराट कोहली ट्विट कुर्वाधिक रिट्विट ल्यापिटा विपक्ष आइपिएल चौध र प्रथम क्वालिफायर अन्तिम ओभरे रोमाञ्चक ढङ्गले चेन्नई सुप, सुप, सुपर किङ्सको जित फाइनाल पहचाइले पूर्वतन भारतीय अधिनायक यहाँ कोहली को ट्विट गरि क्रिकेट इतिहास र श्रेष्ठ धोनी पर फोनि मो सिट रु म ढेँबाकु बाध्य बतिस वर्षीय क्रिकेटर अक्टोबर दस तारिख्विट गरिँ सिरि दशमिक दुई हजार लाइक मिले छे। ନମ୍ବର ଟ୍ୱେଣ୍ଟି ଏଇଟ୍ ଚବିଶ ଘଣ୍ଟାରେ ଭାରତରେ ସାତ ହଜାର ତିନିଶହ ପଚାଶ ମହାମାରୀ ସଂକ୍ରମଣ ମୃତ୍ୟୁ ସଂଖ୍ୟା ଦୁଇଶହ ଦୁଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟ ଅନୁସାରେ ସୋମବାର ସକାଳ ଆଠଟା ସୁଦ୍ଧା ସମଗ୍ର ଦେଶରେ ଚବିଶ ଘଣ୍ଟା ମଧ୍ୟରେ ସାତ ହଜାର ତିନିଶହ ପଚାଶ ମହାମାରୀ ଜନିତ ନୂତନ ସଂକ୍ରମଣ ଦୁଇଶହ ଦୁଇ ମୃତ୍ୟୁ ରେକର୍ଡ଼ କରାଯାଇଛି ଚବିଶ ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା ତିନି କୋଟି ଛୟାଳିଶ ଲକ୍ଷ ସତାନବେ ହଜାର ଆଠଶହ ଷାଠିଏରେ ପହଞ୍ଚିଛି ଗତ ଚବିଶ ଘଣ୍ଟାରେ ହୋଇଥିବା ଦୁଇଶହ ଦୁଇ मृत्यु मिसि भारतले समुदाय महामारी जन मृत्यु संख्या चारिक्ष ପଚସ୍ତରି ହଜାର ଛଅଶହ ଛତିଶରେ ପହଞ୍ଚିଛି ଗତ ଚବିଶ ଘଣ୍ଟାରେ ସଂକ୍ରମଣରୁ ସୁସ୍ଥ ହୋଇଥିବା ସାତ ହଜାର ନଅଶହ ତେସ୍ତରି ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି ତିନି କୋଟି ଏକଚାଳିଶ ଲକ୍ଷ ତିରିଶ ହଜାର ସାତଶହ ଅଠଷଠି ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି ଏକାନବେ ହଜାର ଚାରିଶହ ଛପନ ନମ୍ବର ଟ୍ୱେଣ୍ଟି ନାଇନ୍ ଚବିଶ ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହେଲେ ଶହେ ଅଠସ୍ତରୀ ମହାମାରୀ ସଂକ୍ରମିତ ଗତ ଚବିଶ ଘଣ୍ଟା ମଧ୍ୟରେ ଶହେ ଅଠସ୍ତରୀ ମହାମାରୀ ଜନିତ ମହାମାରୀ ପଜିଟିଭ୍ ଚିହ୍ନଟ ଛନ୍ତି ଏହାକୁ ମିଶାଇ ରାଜ୍ୟରେ ମୋଟ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା ଦଶ ଲକ୍ଷ ଏକାବନ ହଜାର ସାତଶହ ବାଉନରେ ପହଞ୍ଚିଛି ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଶହେ ପାଞ୍ଚ ଜଣ କ୍ୱାରେଣ୍ଟାଇନରୁ ରହିଥିବା ବେଳେ ତେସ୍ତରି ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ ଅଠର ବର୍ଷରୁ କମ୍ ବୟସର ସଇଁତିରିଶ ଜଣ ରହିଛନ୍ତି ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ ଦଶ ଲକ୍ଷ ଏକାବନ ହଜାର ସାତଶହ ବାଉନ ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ନମ୍ବର ଥାର୍ଟି ରାଜ୍ୟରେ ସୁସ୍ଥ ହେଲେ ଆଉ ଶହେ ଏକସ୍ତରି ମହାମାରୀ ଆକ୍ରାନ୍ତ ରାଜ୍ୟରେ ସୁସ୍ଥ ହାର ଲଗାତାର ଭାବେ ବୃଦ୍ଧି ପାଇବାରେ ଲାଗିଛି एही क्रम रे सोमवार सुस्थ होईचंती आऊ 171 महामारी आक्रांत या मिशा एजाए मचाळीस हजार पाचश छतीस जण आक्रांत होई सुस्थारे एने ट्वीट करी सूचना देछि राज्य स्वास्थ्य ओ परिवार कल्याण विभाग बस आज रखिबा पुणी ने एसबी लेटेस्ट अपडेट सेपर्यंत विदय न वंदे मातरम